ଜୟ ଜଗନ୍ନାଥ। ଗୋଟେ ବହୁତ ଭଲ କଥା କହୁଛି। ଥରେ ଗୋଟେ ଗାଁକୁ ଜଣେ ସାଧୁ ଜଣେ ଯାଇଥିଲେ ପ୍ରବଚନ ଦେବା ପାଇଁ, ହରିକଥା କରିବା ପାଇଁ। ତ ପ୍ରବଚନ ସରିଲା ପରେ ଜଣେ ବୋହୂଟିଏ ସେ ସାଧୁଙ୍କୁ ଯାଇକି ପ୍ରଣାମ କଲେ, କହିଲେ, "ମହାରାଜ, ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ଭଗବାନଙ୍କର କିଛି ମନ୍ତ୍ର ଦିଅନ୍ତୁ।" ତାପରେ ସେ ସାଧୁ ଜଣକ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଦେଲେ ତାଙ୍କୁ ଜପ କରିବା ପାଇଁ। ସେ ସାଧୁ ଜଣକ ତାପରେ ମନ୍ତ୍ର ଦୀକ୍ଷା ଦେଇ ସାରିଲା ପରେ ସେ ବୋହୂକୁ ତାକୁ କହିଲେ, "ଦେଖିଲ ମା, ସବୁ ମଣିଷମାନେ ଆହାର, ନିଦ୍ରା, ଭୟ, ମୈଥୁନରେ ମାତିକି ରହୁଛନ୍ତି। ତେଣୁ ପାଶବିକ ଜୀବନ ପରି ସେମାନେ ବିତଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଭଗବାନଙ୍କ ଦରବାରକୁ ଆସନ୍ତି, ଯେତେବେଳେ ସେମାନେ ଭଗବାନଙ୍କୁ ଜାଣିବା ଆରମ୍ଭ କରିଦିଅନ୍ତି, ଭଗବାନଙ୍କର ଭକ୍ତି କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ତାଙ୍କର ଗୋଟେ ନୂଆ ଜନ୍ମ ହୋଇଯାଇଥାଏ, ଗୋଟେ ନୂଆ ଜୀବନ ଆରମ୍ଭ ହୋଇଥାଏ। ତେଣୁ ତୁ ଆଜି ମୋ ଠାରୁ ଦୀକ୍ଷା ନେଲୁ ମାନେ ତୁମର ଜନ୍ମ ହେଉଛି ଆଜି। ତେଣୁ ଆଜିଠାରୁ ତୁ ତୋର ନୂଆ ବୟସ ହିସାବ କରିବୁ ଏବଂ ଚେଷ୍ଟା କରିବୁ ତୁମର ପରିବାର ମଧ୍ୟ ସମସ୍ତଙ୍କୁ ବୁଝେଇବା ପାଇଁ, ସେମାନେ ମଧ୍ୟ ଭଗବାନଙ୍କୁ କେମିତି ଭକ୍ତି କରିବେ। ତାପରେ ମୁଁ ପରେ ଯେତେବେଳେ ଆସିବି, ତୋତେ ପଚାରିବି ଯେ ତୋର ବୟସ କେତେ ହେଲା, ମୋତେ କହିବୁ ସେତେବେଳେ।" ସାଧୁଙ୍କୁ ବୋହୂ ଜଣକ ପ୍ରଣାମ କରିକି ଘରକୁ ଆସିଲେ ଏବଂ ତାଙ୍କ ଶାଶୁକୁ ବହୁତ କିଛି ବୁଝାଇବାକୁ ଚେଷ୍ଟା କଲେ ଏବଂ ଶାଶୁ ମଧ୍ୟ ବୁଝିଲେନି ସହଜରେ, କିନ୍ତୁ ଗୋଟେ ବର୍ଷ ଲାଗିଲା। ବର୍ଷେ ପରେ ସେ ଶାଶୁ ମଧ୍ୟ ବୁଝିଗଲେ ଏବଂ ତାପରେ ଶାଶୁ ଏବଂ ବୋହୂ ଉଭୟ ମିଶିକି ଭକ୍ତି କଲେ। କିନ୍ତୁ ତାଙ୍କର ଯେଉଁ ଶ୍ୱଶୁର ଥିଲେ, ସେ ବୋହୂର ଯେଉଁ ଶ୍ୱଶୁର ଥିଲେ, ସେ ଜମା ବି ବୁଝିଲେ ନାହିଁ। ବୋହୂ ଯେତେ ଚେଷ୍ଟା କଲେ ମଧ୍ୟ ଶ୍ୱଶୁର ଜମା ବି ବୁଝିଲେ ନାହିଁ। ତାପରେ କିଛି ଦିନ ପରେ ଯେତେବେଳେ ସେ ସାଧୁ ଜଣକ ପୁଣି ଆସିଲେ ତାଙ୍କ ଗାଁକୁ, ତାପରେ ସେ ସାଧୁ ଜଣକ ସେ ବୋହୂକୁ ପଚାରିଲେ, "ଆଲୋ ମା, ତୋତେ ମନ୍ତ୍ର ଦୀକ୍ଷା ଦେଇଥିଲି ପରା, ଆଚ୍ଛା ତୁ ଏବେ ଭକ୍ତି କରୁଛୁ ନା?" ସେ ବୋହୂ ଜଣକ କହିଲା, "ହଁ ଆଜ୍ଞା, ହଁ ମହାରାଜ, ମୁଁ ଭକ୍ତି କରୁଛି।" ତାପରେ ସେ ସାଧୁ ଜଣକ ପଚାରିଲେ, "ଆଚ୍ଛା ଆଲୋ ମା, ତୋର ବୟସ କେତେ ହେଲା, ମୋତେ କହିଲୁ ଏବେ?" ତାପରେ ସେ ବୋହୂ ଜଣକ କହିଲେ, "ଆଜ୍ଞା, ମୋର ବୟସ ହେଲା 5 ବର୍ଷ।" ତାପରେ ସେ ସାଧୁ ଜଣକ ପଚାରିଲେ, "ତୋର ଶାଶୁର ବୟସ କେତେ?" ତାପରେ ବୋହୂ କହିଲେ, "ମହାରାଜ, ମୋର ଶାଶୁର ବୟସ ହେଲା 4 ବର୍ଷ।" "ଆଚ୍ଛା, ତୋର ଶ୍ୱଶୁର ବୟସ କେତେ?" ତାପରେ ସେ କହିଲେ, "ମହାରାଜ, ମୋ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହିଁ ହେଇନାହାନ୍ତି।" ତାପରେ ସେ ସାଧୁ ଜଣକ କହିଲେ, "ଆଚ୍ଛା, ତୋ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ଆଚ୍ଛା।" ତ ଏଇଭଳି ଭାବରେ ଯେତେବେଳେ କହିଲେ, ସେ ବୋହୂର କଥା ସାଧୁ ତ ବୁଝିଗଲେ, କିନ୍ତୁ ସେ ଶ୍ୱଶୁର ଏବଂ ଶାଶୁ ଉଭୟ ଜମା ବି ବୁଝିପାରିଲେନି। ସେ ଶାଶୁ କହିଲେ, "ଆଲୋ ମା, ସ୍ତ୍ରୀ ଲୋକମାନେ ବୟସ ଲୁଚାନ୍ତି, ଏଇ କଥାଟା ମୁଁ ଶୁଣିଥିଲି, କିନ୍ତୁ ତୋତେ 25 ବର୍ଷ ହେଲାଣି, ତୁ କେମିତି କହୁଛୁ ସେ ସାଧୁଙ୍କୁ ମୋର ବୟସ 5 ବର୍ଷ ବୋଲି? ତାପରେ ମୋତେ 75 ବର୍ଷ ହେଲାଣି, ମୁଁ ତୋର ଶାଶୁ, ତୁ କେମିତି କହୁଛୁ ଯେ ମୋ ଶାଶୁଙ୍କର ବୟସ ମାତ୍ର 4 ବର୍ଷ? ତାପରେ ମୁଁ ପୁରା ବାହା ହେଇଛି, ମୋର ସ୍ୱାମୀ ଏଇଠି ଅଛନ୍ତି, ତୁ କେମିତି କହିଦେଉଛୁ ଯେ ମୋର ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି? ଇଏ କେମିତି କଥା? ତୁ ପାଗଳ ହେଇଗଲୁଣି ନା କ'ଣ?" ତାପରେ ସେ ଶାଶୁ ଏବଂ ଶ୍ୱଶୁର ଜମା ବି ବୁଝିପାରୁନାହାନ୍ତି ବୋହୂର କଥାରେ। କିନ୍ତୁ ବୋହୂ ତ ଜାଣିଛି, ସାଧୁ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଜଣେ ଭଗବାନଙ୍କର ଭକ୍ତି କରିବା ଆରମ୍ଭ କରିନି, ସେ ପର୍ଯ୍ୟନ୍ତ ସେ ଜନ୍ମ ହୋଇନି। ଯେତେବେଳେ ସେ ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରିଥାଏ, ସେତେବେଳେ ତା'ର ଗୋଟେ ନୂଆ ଜନ୍ମ ହୋଇଥାଏ। ତେଣୁ ଏଇ କଥାଟା ବୋହୂ ତ ଜାଣିଛି। ତାପରେ ସେ ସାଧୁ ଜଣକ ଯେତେବେଳେ ଚାଲିଗଲେ, ତାପରେ ବୋହୂ ଶାଶୁକୁ ବୁଝେଇଲେ, "ଦେଖ ମା, ତୁମର ବୟସ 75 ବର୍ଷ ହେଲେ ମୁଁ ତୁମକୁ ଏଇ 4 ବର୍ଷ ହେଲାଣି ଭକ୍ତି ଲାଇନକୁ ଆଣିଛି ନା। ତମେ 4 ବର୍ଷ ହେଲାଣି ମୋ କଥା ଶୁଣିକି ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କଲଣି। ତେଣୁ ତୁମର ଗୋଟେ ନୂଆ ଜନ୍ମ ହେଇଛି, ଏଇ 4 ବର୍ଷ ହେଲାଣି, ତେଣୁ ତୁମର ବୟସ 4 ବର୍ଷ। ଆଉ ଶ୍ୱଶୁରକୁ ଯେତେ ବୁଝେଇଲେ ମଧ୍ୟ ତ ସେ ବୁଝୁନାହାନ୍ତି, ତେଣୁ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। କାହିଁକି ନା ଆହାର, ନିଦ୍ରା, ଭୟ, ମୈଥୁନ ପଶୁମାନେ ବି କରନ୍ତି, ମଣିଷମାନେ ବି କରନ୍ତି। ପଶୁ ଏବଂ ମଣିଷ ଭିତରେ ଏଇଟା ହେଉଛି ପାର୍ଥକ୍ୟ ଯେ ମଣିଷର ଗୋଟେ ବିବେକ ଜ୍ଞାନ ଅଛି, ଧର୍ମ କ'ଣ, ଅଧର୍ମ କ'ଣ, ଭଲ ମନ୍ଦ କ'ଣ, ତାର ଗୋଟେ ଜ୍ଞାନ ଅଛି ଏବଂ ମଣିଷ ଜନ୍ମ ଭଗବାନଙ୍କୁ ଭକ୍ତି କରିବା ପାଇଁ ମିଳିଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଭକ୍ତି କରିନଥାନ୍ତି, ସେ ପର୍ଯ୍ୟନ୍ତ ଆମର ଗୋଟେ ନୂଆ ଜନ୍ମ ହେଇନଥାଏ। ସାଧୁଙ୍କ କଥା ଶୁଣିକି ମୁଁ 5 ବର୍ଷ ହେଲାଣି ଭକ୍ତି କରିବା ଆରମ୍ଭ କରିଛି। ମୋତେ ଯଦିଓ 25 ବର୍ଷ ହେଲା, କିନ୍ତୁ ମୁଁ ଯେହେତୁ 5 ବର୍ଷ ହେଲାଣି ଭକ୍ତି କରୁଛି, ତେଣୁ ମୋର ବୟସ ହେଲା 5 ବର୍ଷ ଏବଂ ତୁମେ ଯେହେତୁ 4 ବର୍ଷ ହେଲାଣି ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରୁଛ, ତେଣୁ ତୁମର ବୟସ ହେଲା 4 ବର୍ଷ। ଏବଂ ଶ୍ୱଶୁର ତ ଜମା ବି ଭକ୍ତି କରୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, ତେଣୁ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ଏପର୍ଯ୍ୟନ୍ତ ସେ ପଶୁତୁଲ୍ୟ ଜୀବନ ବିତାଉଛନ୍ତି।" ଏଇ କଥାର ସାର ହେଉଛି ଏଇଆ ଯେ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭକ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଗୋଟେ ମଣିଷ ଜନ୍ମଟା ସାକାର ହୋଇନଥାଏ ଏବଂ ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରନ୍ତି, ସେଇ ଦିନଠୁ ଆମର ଗୋଟେ ନୂଆ ଜନ୍ମ ହେଲା ବୋଲି ଆମେ ଭାବିବା ଉଚିତ। ମୋତେ ଏବେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କର ବୟସ ପ୍ରକୃତରେ କେତେ ହେଲା? ଭଗବାନଙ୍କୁ ଭକ୍ତି କରିବାରେ ଆପଣଙ୍କର ନୂଆ ଜନ୍ମ କେବେ ହେଲା ଏବଂ ଆପଣଙ୍କର ଏବେ ବୟସ କେତେ?